ଦେବଭୂମିରେ ଜଳତାଣ୍ଡବ ଜୋଶୀମଠରେ ହିମସ୍ଖଳନ ପରେ ଭାଙ୍ଗିଛି ହାଇଡ୍ରୋ ପାୱାର ପ୍ରୋଜେକ୍ଟ। 10 ମୃତ 100ରୁ ଅଧିକ ନିଖୋଜ। ଉତ୍ତରାଖଣ୍ଡରେ ରେଡ୍ ଆଲର୍ଟ, ସେନାର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। ସୋମବାରରୁ ଶନିବାର 2 ଘଣ୍ଟା କ୍ଲାସ, 3ଟି ପିରିୟଡ଼ରେ ହେବ ଶିକ୍ଷାଦାନ। COVID-19 ଗାଇଡ୍ଲାଇନ୍ର ହେବ କଡ଼ାକଡ଼ି ପାଳନ। ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ଦୁର୍ଘଟଣା ନୁହେଁ, ହତ୍ୟା, ବଢ଼ୁଛି ସନ୍ଦେହ। ଏତଲା ଦେଇଥିବା ସଢ଼ୁ କେମିତି ଜାଣିଲେ ଟ୍ରକ୍ ଚାପାରେ ମୃତ୍ୟୁ, ଷଡ଼ଯନ୍ତ୍ରରେ ସାମିଲ କି ବିଜେଡି ନେତା ରୂପାନନ୍ଦ, ବିରୋଧୀ କହିଲେ ପ୍ରତାପ ଜେନାଙ୍କୁ ବଞ୍ଚାଇବା ପାଇଁ ହତ୍ୟା। ରାଜଧାନୀରେ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ମାମଲା, ସଂସ୍ଥା ମୁଖ୍ୟ ସୁରେଶ ବେହେରାଙ୍କ ସମେତ 6 ଗିରଫ। କଟକର ମଧୁ ଭୁବନେଶ୍ୱରର ଲୁଲୁ ମାଷ୍ଟର ମାଇଣ୍ଡ, ଯୁବତୀଙ୍କୁ ଆଣି ଚଳାଉଥିଲେ ସେକ୍ସ ରାକେଟ୍। କେନ୍ଦ୍ର ବଢ଼ାଇବ ଏମ୍ଏସ୍ପି, ରାଜ୍ୟ ସମସ୍ତ ରାଜ୍ୟକୁ ପ୍ରସ୍ତାବ ମାଗିଲେ ସିଏସିପି, କେତେ ବଢ଼ିବ ଜଣାଇବାକୁ ନିର୍ଦ୍ଦେଶ। ସେଭଳି ଆସନ୍ତା 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଜଳସେଚନ ବିଭାଗର ଚିଠି। ଦୁର୍ନୀତିକୋର ବାବୁଙ୍କୁ ରାଜ୍ୟ ସରକାରଙ୍କ ସୁରକ୍ଷା, ଗତ 5 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ 69 ମାମଲା। ସାଧାରଣ ପ୍ରଶାସନ ବିଭାଗ ଚାପି ରଖିଛି ଫାଇଲ, ମୁଖ୍ୟ ଶାସନ ସଚିବଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ଏବଂ ରାଜ୍ୟରେ ବଢ଼ିବ ଶୀତ, ହ୍ରାସ ପାଇବ 3ରୁ 4 ଡିଗ୍ରୀ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, କୁହୁଡ଼ି ପ୍ରତି ସାବଧାନ ରହିବାକୁ କେନ୍ଦ୍ର ପକ୍ଷରୁ ପରାମର୍ଶ।